नमस्कार अर्गस बिग ब्रेकिंग को आपन को स्वागत कर छी मु दुर्गाशीष जो टॉपिक अछि जे बोथरा वर्सेस कैप्टन किए ठीक ए घटना हेउछि परी हत्याकांड मामला रे एसआईटी रो जो वायरल मेसेज आसी छी ताकु ने कि एबे प्रश्न आसी छी प्रश्न ए आउट छी जे प्रकृत रे ये वायरल के कला से त बड़ प्रश्न आउ जदि ए मेसेज ठीक हे थाए जदि ए मेसेज सत हे थाए ताहाले एसआईटी मुख्य अरुण बोथरा रिपोर्ट ठीक ना कैप्टन दिव्यशंकर मिश्र रिपोर्ट ठीक मु प्रसंग पूरा तथ्य सहित उठाऊँ ए तथ्य जो तथ्य विधानसभा रखिंट कैप्टन दिव्यशंकर मिश्र गृह राष्ट्रमंत्री मुझको से तथ्य देखा जो तथ्य आसेम्बली कैप्टेन रखिंट प्रथम से ही नजर पकईकिपर मु आसबी जे कौ भाई भाव अलग करो भाव एनिपुलेसन हो ए देखु ये हूँ विधानसभा तथ्य जो तथ्य रखिंट कैप्टेन दिव्यशंकर मिश्र ये कौन कह पढ़ी देपर मुसबी एटी ओपिनियन टू सेक्सुआल अब्यूज एंड कॉज ऑफ डेथ कैन नॉट बी डिटरमाइंड एज दिस स्टेज ऑफ डिकम्पोजिशन विथ द अवेलेबल बॉडी पार्ट्स आउ थे कहीदे आप बुझी सारी एक आउ थे कौच ये कैप्टेन दिव्यशंकर मिश्र विधानसभा लिखित उत्तर ये लिखित बृत्ति ये विधानसभा उत्तर देखते आउ थे पढ़ी दूसरी ओपिनियन टू सेक्सुआल अब्यूज एंड कॉज ऑफ डेथ कैन नॉट बी डिटरमाइंड एज दिस स्टेज ऑफ डिकम्पोजिशन विथ द अवेलेबल बॉडी पार्ट्स कहते जे शरीर अंश एत गलित होते नष्ट जे रेप कि नहीं कहीहबना एक दुईरे मृत्युर कारण भी कहीहबना जदि कैप्टेन कहते कहीहबना ताहले एसआईटी रिपोर्ट केमी कौचि जे ये रेप आंड मर्डर बोली ये बड़ प्रश्न या जो सीमेन कथा कहते जे ता ड्रेस रे सीमेन स्टेन लगी ये तो चारिमास ते से कथा तो प्रत्युष दिवाकर भी जानते से टेस्ट रे भी सीमेन लगी कथा सामना को आसी ताहले कैप्टेन मिश्र कौ आधार रे कहले जे रेप हो कि ना कहीहबना ताहले कैप्टेन मिश्र ठीक कहते ना अरुण बोथरा ठीक कहते आईदर अर जड़े ही ठीक कही थी दिज जाक के ठीक कही पारे कारण जड़े कहते रेप हो प्रमाणित हो पारे आउ जड़े कहते रेप आंड मर्डर होदेह घर को आसुंच प्रत्युष दिवाकर मुझक कोर्ट का अर्डर देखा प्रत्युष दिवाकर को कहुला जे आफिडेविट फाइल करने किंतु आफिडेविट फाइल करना प्रत्युष दिवाकर तांकर भूमिका संदेह घर को आसूची जोटा आम बराबर आपण को सामना को आनीचु एबे देखंतु मु आपण को देखेबी जे को भली भावे से घटना सामना को आसीथिला एवं ए घटना रे पूरा घटना जो कथा आसूची सेतरे किभली भावे ए घटना समस्त को गोटे संदेह घर को आणुची कैप्टेन को एवं जो भली भावे कुहा जाउची जे प्रत्युष दिवाकर को भूमिका भी संदेह घर रे ये बड़ प्रश्न मु आपण को देखेबी से कोर्ट अर्डर जोठी कह जे 14 दिन भितर अर्थात 16 तारीख में से आफिडेविट फाइल करेंगे मुझक देखा ये देखूँ ये कोर्ट का अर्डर एसआईटी को तदंत को निर्देश देखते धरवापी ता सहित ये कौन कहते देखू द सुप्रिंटेंडेंट ऑफ पुलिस नयागढ़ सल फाइल आफिडेविट विथ रिगार्ड टू प्रोग्रेस ऑफ द इन्वेस्टिगेशन ऑन द नेक्स्ट डेट गत काली थिला हियरिंग गत काली नेक्स्ट डेट थिला किंतु प्रत्युष दिवाकर कहीं आफिडेविट फाइल कले कहीं से आफिडेविट फाइल कले कोर्ट का निर्देश सत्वे संदेह घर को आना जाऊँगी सी भी मानसिक निर्यातना दे बापा माँ को मो सहित जोड़ी होती श्रीयुक्त मानस चांद वरिष्ठ आईनजीवी श्रीयुक्त चांद आपण बराबर ए प्रसंग में सामना को आसी जहाँ आईनगत दिग को आप तर्जमा कर आनालीसीस कर आम सहित श्रीयुक्त चांद ये जो कथ आसू प्रथम कथा हूँ जे गोटे बंद लफापारे कोर्ट को दिया किंतु सेटा वायरल हो गला एटा भी गोटे अपराध जे कोर्ट को जो कथा बंद लफापारे दि जाऊँगी यहाँ वायरल होदि एक कथा सत ही था कारण एपर्यंत क्राइम ब्रांच की एसआईटी मना करनी जे ए तथ्य मिछ बोली ताहले एटा वायरल केमती है किए कला क्या करागला यहाँ भी सन्धान करा दरकार सुक्त चांद निश्चित भाव में देखो प्रथम कथ कह जहाँ बर्तमान कहते जो बड़ीटा मिलला जुलाई मस प्राय दस बार दिन परे बॉडी मिलला परे निश्चित पोस्टमार्टम सांगे सांगे करा जाइथिबो एवं तापर तक फोरेंसिक लैब को पठा जाइथिबो तेणु फोरेंसिक लैब रो जहाँ विश्लेषण होता एक्सपर्ट रिपोर्ट एवं डॉक्टर पोस्टमार्टम कला रिपोर्ट बेस करी गृहमंत्री विधानसभा गोटे गोटे क्लारिफिकेशन देते जोटा कि बर्तमान आप उपस्थापन करते
ଯଦି ସେ ଅନୁସାରେ ଦେଖାଯିବ ତାହେଲେ କେବେ ହେଲେ ମଧ୍ୟ ସେ ରେପ ବଡିଟା ଦିକ ହେଇଛି 4 ମାସ ପୂର୍ବରୁ, ବର୍ତ୍ତମାନ ତ ଆଉ କୌଣସି ସ୍କୋପ ନାହିଁ, ଆଉ ତ ତାକୁ ପୋଷ୍ଟମର୍ଟମ କରିଥିବେ ବା ଆଉ ଥରେ ଏପିସିଏଲକୁ ପଠେଇଥିବେ, ତେଣୁ ଯାହା ରିପୋର୍ଟ ଥିଲା ଗୃହମନ୍ତ୍ରୀ ଯାହା ଉପସ୍ଥାପନ କରିଥିଲେ ସେଇଟାକୁ ଆମକୁ ନିଶ୍ଚିତ ଧରି ନିଆଯିବ ଠିକ, କାରଣ ସେଟା ହେଉଛି ଏକ୍ସପର୍ଟ ଓପିନିଅନ, କୌଣସି ଇଣ୍ଡିଭିଜୁଆଲ କଳ୍ପନା ଜଳ୍ପନା ନଥିଲା, ଗୋଟେ ଏକ୍ସପର୍ଟ ଓପିନିଅନ, ତେଣୁ ତା ଉପରେ ବେସ୍ କରିକି ଯେତେବେଳେ ସେ କହିଛନ୍ତି ଯେ 4 ମାସ ତଳେ ରେପ୍ ନଥିଲା ବା ରେପ୍ର କୌଣସି ସାଇନ୍ ଆଣ୍ଡ ସିମ୍ପଟମ୍ ଜଣାପଡ଼ିଲାନି ବା ମର୍ଡର ସାଇନ୍ ଆଣ୍ଡ ସିମ୍ପଟମ୍ ଜଣାପଡ଼ିଲେ କଜ୍ ଅଫ୍ ଡେଥ୍ର ନିର୍ଦ୍ଦିଷ୍ଟ ଭାବରେ କାରଣ ଜଣାପଡ଼ି ନଥିଲା, ତେଣୁ ବର୍ତ୍ତମାନ ଯେତେବେଳେ ସେଟା ହେଲା ନିଶ୍ଚିତ ସେଟା ହିଁ ଠିକ। ବର୍ତ୍ତମାନ ଯୋଉ ଏସ୍ଆଇଟି ବର୍ତ୍ତମାନ ଯୋଉ ତଦନ୍ତ ଦେଖାଉଛନ୍ତି ଯେ ଯାହା ଆମେ ଲେଖୁଛୁ ଯାହା ଥିଲେ ସତ ହେଇଥାଏ, କୋଉ ପରିସ୍ଥିତିରେ ହେଲା କଣ ହେଲା, ଯଦି ମାନ୍ୟବର କୋର୍ଟ ଚାହିଁବେ ତାହେଲେ ତାକୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରିବେ, କୋଉଠୁ ଲିକ୍ ହେଲା କଣ ଲିକ୍ ହେଲା ସେଟା ମାନ୍ୟବର କୋର୍ଟଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ନିଶ୍ଚିତ ଭାବରେ ଏସ୍ଆଇଟି ଯୋଉ ବର୍ତ୍ତମାନ ତଦନ୍ତ ଯୋଉ ରିପୋର୍ଟ ଦେଇଛି ସେଠି ଗୋଟେ ପୁରା ଟୋଟାଲି ତାର ଗୋଟେ କଣ୍ଟ୍ରାଡିକ୍ଟୋରୀ ଦେଉଛି, କୋଉ ଆଧାରରେ ସେ ବର୍ତ୍ତମାନ କହିନାହିଁ, ତେଣୁ ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଯେ ତାକୁ ଗୋଟେ କେସ୍ଟାକୁ ଗୋଟେ ଅଲଗା ଦିଗକୁ ନେବା ପାଇଁ ଉଦ୍ୟମ କରାଯାଉଛି, ଏବଂ ଏହିପରି ଭାବରେ ଗୋଟେ ନିରୀହ ନିରପରାଧ ଲୋକକୁ ମଧ୍ୟ ଆରେଷ୍ଟ କରି ଯେକୌଣସି ଗୋଟେ ଫରୱାର୍ଡ କରିବାର ଗୋଟେ ପ୍ରଚୁର ସମ୍ଭାବନା ଅଛି, ଏବଂ ଯାହାଫଳରେ କି ଯୋଉ ରିଏଲ କଲ୍ପ୍ରିଟ ଯିଏ ଅଛନ୍ତି ସେ ଏସ୍କେପ୍ କରିବାର ନିଶ୍ଚିତ ଗୋଟେ ସମ୍ଭାବନା ଅଛି ବୋଲିକି କୁହାଯାଇପାରିବ। ଶ୍ରୀଯୁକ୍ତ ଚାନ୍ଦ ଇଏ ବଡ଼ କଥା କହୁଛନ୍ତି ଯେ ଅନ୍ୟ ଜଣକୁ ଦୋଷୀ ସଜାଇବାର ଇଏ ଗୋଟେ ଷଡ଼ଯନ୍ତ୍ର ବି ହେଇଥାଇପାରେ। ଆମେ ବରାବର ସେଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ, ଆମେ ଏକଥା କହୁଛୁ ଯିଏ ଦୋଷୀ ସିଏ ଦଣ୍ଡ ପାଉ, ଏଥିରେ କୌଣସି ଦ୍ୱିମତ ନାହିଁ, କାରଣ ଅର୍ଗସର ଲଢ଼େଇ ଏଇଟା, ମାନସ ବାବୁ ବି ଏଇଟା ଚାହୁଁଛନ୍ତି, ଅନନ୍ତ ବାବୁ ବି ଚାହୁଁଛନ୍ତି, ରାଜ୍ୟବାସୀ ବି ଏହା ଚାହୁଁଛନ୍ତି, କିନ୍ତୁ ନିର୍ଦ୍ଦୋଷୀକୁ ଦୋଷୀ ବନା ନଯାଉ। ଏଇ ପ୍ରସଙ୍ଗ ଏଇଥିପାଇଁ ଉଠୁଛି ଯେ କ୍ୟାପ୍ଟେନ୍ ଠିକ୍ ନା ବୋଥ୍ରା ଠିକ୍, କାରଣ କ୍ୟାପ୍ଟେନ୍ ଗୋଟେ କଥା କହିଛନ୍ତି, ବୋଥ୍ରା ଆଉ ଗୋଟେ କଥା କହୁଛନ୍ତି। ଶ୍ରୀଯୁକ୍ତ ଚାନ୍ଦ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ସପୋଜ୍ ଆଉ ଜଣକୁ ଦୋଷୀ କହିକି ଆରେଷ୍ଟ କରାଗଲା, କୋର୍ଟରେ ଯେତେବେଳେ ପ୍ରମାଣ ମଗାଯିବ ଏଇଟା ପ୍ରମାଣିତ କରିପାରିବ ତ ଏସ୍ଆଇଟି, ପାରିପାର୍ଶ୍ୱିକ ପ୍ରମାଣକୁ ନବ ନା ସାଇଣ୍ଟିଫିକାଲି ସେ ପ୍ରୁଫ୍ କରିପାରିବ? ଶ୍ରୀଯୁକ୍ତ ଚାନ୍ଦ ଦେଖନ୍ତୁ, ନିଶ୍ଚିତ ଭାବରେ ଏକ୍ସପୋର୍ଟ ଓପିନିଅନଟା ସବୁବେଳେ ମାନେ ଓରାଲ ଏଭିଡେନ୍ସ ଉପରେ ଅଧିକା ପ୍ରାଧାନ୍ୟ ଦିଆଯାଏ, ଏଭିଡେନ୍ସ ଆକ୍ଟ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଯଦି ସେମାନେ ପ୍ରଥମ ଯୋଉ 4 ମାସ ତଳେ ଆସିଲା ଯେ ନାଇଁ କୌଣସି ପ୍ରକାର ମର୍ଡର ଆସୁନାହିଁ ବା ରେପ୍ର କୌଣସି ଆଲିଗେସନ ଆସୁନାହିଁ, ଏମାନେ ଧରନ୍ତୁ ଗୋଟେ ଦେଖେଇଦେବେ ଯେ ଅମକ ସମୟରେ ଅମକ ଲୋକକୁ ଦେଖୁଥିଲା, ସେ ଝିଅକୁ ନେଇକି ଯାଉଥିଲା, ଅମକ ସମୟରେ ସେ ଝିଅକୁ ଆସୁଥିବାର ଦେଖିଲା, ଗୋଟେ ବସ୍ତା ଜଣେ ଲୋକ କ୍ୟାରି କରିଦେଇ ଯାଉଥିଲା, ଏକୁ ବର୍ତ୍ତମାନ ଗୋଟେ ଡ୍ରାମାଟାଇଜ କରିପାରିବେ, ତାକୁ ସେ ଅନୁସାରେ ପ୍ରେଜେଣ୍ଟ ବି କରିପାରିବେ, ଗୋଟେ ଜଣେ 5ଟା ସାକ୍ଷୀ ଦେଇକି ଗୋଟେ କେସ୍ଟା ମେକଆଉଟ କରିପାରିବେ, ଯେତେବେଳେ ମାନ୍ୟବର କୋର୍ଟ ପାଖକୁ ଯିବ, କୋର୍ଟରେ ସେ ଲୋକ ଯୋଉ ଲୋକକୁ ଆକ୍ୟୁଜ୍ କରିବେ, ସେ ନିଶ୍ଚିତ ଭାବରେ ଖଲାସ ହେବା ଛଡ଼ା ଉପାୟ ନାହିଁ, ଏବଂ କେସ୍ର ଏଣ୍ଡଟା ଗୋଟେ ବିଗ୍ ଜିରୋ ହବ, ଏକୁଟା ଛଡ଼ା କିଛି ହବ ନାହିଁ। ତ ଏହାଦ୍ୱାରା କଣ ହବ ନା ଗୋଟେ ଗୋଟେ ଲୋକକୁ ସେମାନେ ସଜେଇ ଦେଇପାରିବେ କେସ୍ରେ ଆକ୍ୟୁଜ୍, କିନ୍ତୁ ଯେହେତୁ ଏକ୍ସପର୍ଟ ଓପିନିଅନଟା ଅଛି ଯେ ନାଇଁ ଏକ୍ସପର୍ଟ ଆସିନାହିଁ, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଓପିନିଅନ ଦେଇପାରିବେନି, କଜ୍ ଅଫ୍ ଡେଥ୍ ଦେଇପାରିବେନି ବା ଶେଷ ଲାସ୍ଟ ଦେଇପାରିବେନି, ତ ବର୍ତ୍ତମାନ ଯଦି ମାନେ ଏଇ ଯୋଉ ଆଜି କହୁଛନ୍ତି ଯେ ତା ବୟସ ହେଇଥିବ ସତ ଯଦି ହେଇଥାଇପାରେ ଯେ ଧର ଶେଷ ଆସଲ୍ଟ ହେଇଛି ସେ ଝିଅକୁ ବା ମର୍ଡର କରାଯାଇଛି ବୋଲି କୁହାଯାଉଛି, ସେମାନେ କୋର୍ଟ ଅଫ୍ ଲ'ରେ ପ୍ରୁଭ୍ ବି କରିପାରିବେନି, କିନ୍ତୁ ଲାଭ କ'ଣ ହବ, ଏଣ୍ଟାୟାର ଥିଙ୍ଗ୍ ୱିଲ୍ ବି ବିଗ୍ ଜିରୋ, ଏବଂ ଖାଲି ଆଇୱାସ ଛଡ଼ା କିଛି ନୁହେଁ, ସମୟ ସାପେକ୍ଷ ହବ ଏବଂ ଲୋକଙ୍କ ଭିତରେ ଭୁଆ ବୁଲିବା ଉଦ୍ୟମ ହେଉଛି ବୋଲି ମୁଁ ଭାବୁଛି। ଶ୍ରୀଯୁକ୍ତ ଚାନ୍ଦ ହେଉଛନ୍ତି ଜଣେ ଆଇନଜୀବୀ, ଜଣେ ଏକ୍ସପର୍ଟ ଓପିନିଅନ ହିସାବରେ ସେ କଥା କହୁଛନ୍ତି, ଇଏ କେବଳ ଗୋଟେ ଆଇ ୱାସ୍ ଗୋଟେ ବିଗ୍ ଜିରୋ ମିଳିବ, କୋର୍ଟ ଅଫ୍ ଲ'ରେ ଏସ୍ଆଇଟି ପ୍ରୁଫ୍ କରିପାରିବନି, ଇଏ ବଡ଼ ପ୍ରସଙ୍ଗ, ତାହେଲେ ପରୀକୁ ନ୍ୟାୟ କେମିତି ମିଳିବ? ମୁଁ ଆସିବି ଆମ ସହିତ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି ଆପଣ ବି ବରାବର ଲଗାତାର ଏଇ ଟପିକ୍ ଉପରେ ଅଛନ୍ତି ପରୀକୁ ନ୍ୟାୟ ପାଇଁ ଲଢ଼େଇରେ, ବଡ଼ କଥା ହେଉଛି ଯେ କ୍ୟାପ୍ଟେନ୍ ଗୋଟେ କଥା ଆସେମ୍ବଲିରେ କହିଲେ, ସେଇ ରିପୋର୍ଟ ଆଧାରରେ ତ ଅରୁଣ ବୋଥ୍ରା ଏସ୍ଆଇଟି ରିପୋର୍ଟ ଦେଇଥିବେ ଯେ ରେପ୍ ଆଣ୍ଡ ମର୍ଡର ହେଇଛି, କାରଣ 4 ମାସ ତଳେ ସେଇ ରିପୋର୍ଟ ଆଧାରରେ ପ୍ରତ୍ୟୁଷ ଦିବାକର ଜଣେଇଥିବେ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ, ତାହେଲେ ସେତେବେଳେ କୁହାଗଲା ଯେ ରେପ୍ ହେଇଛି କି ନାହିଁ ପ୍ରମାଣ କରିହେବ ନାହିଁ, ଏବେ କୁହାହେଉଛି ରେପ୍ ଆଣ୍ଡ ମର୍ଡର ବୋଲି। ଆଚ୍ଛା ଦୁର୍ଗାଶିଷ ବାବୁ, ଓଡ଼ିଶାର ବିଶ୍ୱାସ ଭରସା ଏବଂ ପବିତ୍ରତାର ଗୃହ ହେଲା ଓଡ଼ିଶା ବିଧାନସଭାର ଗୃହ। ଓଡ଼ିଶାର ବିଧାନସଭାରେ 4.5 କୋଟି ଜନତାଙ୍କର ପ୍ରତିନିଧି କରୁଥିବା 147 ଜଣ ବିଧାୟକ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମିଳିତ ଭାବେ ସେ ଜାଗାରେ ମାନ୍ୟବର ମନ୍ତ୍ରୀ ଗୋଟିଏ କଥା ଉପସ୍ଥାପନ କଲେ। ଏଣୁ ବିଧାନସଭା ଭଳି ପବିତ୍ର ଗୃହରେ ମନ୍ତ୍ରୀ ଯେଉଁ କଥା କହିଲେ ତାହା କ'ଣ ମିଛ କି? ଯଦି ମିଛ ତାହେଲେ ଗୋଟେ ବିଲ୍ ଆଗାମୀ ଦିନରେ ପାରିତ କରନ୍ତୁ ଯେ ଆମ ତରଫରୁ ବିଧାନସଭାରେ ଯେଉଁ ସବୁ କଥା ରଖାଯାଉଛି ତାହାର କୌଣସି ସତ୍ୟତା ନଥାଏ। ଏଇଟା ହେଲା ଗୋଟିଏ ମତ ମୋର। ଯଦି ଜଣେ ମନ୍ତ୍ରୀ କହିଲା ପରେ ଏ ରାଜ୍ୟରେ ରାଜ୍ୟକୁ ଚଲାଇବା ଭଳି କିଛି ଆକ୍ଟିଂ କରୁଥିବା ଆଇଏଏସ୍ ଆଇପିଏସ୍ ଅଫିସର ସେମାନେ କଣ ଚାହୁଁଛନ୍ତି କି ଯେ ଜନପ୍ରତିନିଧି ମାନେ ଯାହା କହିବେ ଆମେ ତାଙ୍କୁ ପୁଣି ଲୋକଙ୍କ ସାମ୍ନାରେ ବେଇଜତ କରିବୁ,
ତାଙ୍କ କଥାର ଫତୁଆ କରିବୁ ଏବଂ ସେମାନଙ୍କର କଥାରେ କୌଣସି ବାସ୍ତବତା ନାହିଁ, ଏଇ କଥା ପ୍ରଦର୍ଶିତ ଏବଂ ପ୍ରମାଣିତ କରାଉଛନ୍ତି, ଯାହାକି ପରୀର କଥାରେ ଏସ୍ଆଇଟିର ବର୍ତ୍ତମାନର ତଦନ୍ତ ପ୍ରମାଣିତ କରୁଛି। ଏଣୁ ଗୋଟିଏ କଥା ଏଠି ରାଜ୍ୟବାସୀଙ୍କ ମନ ଭିତରେ କୁହେଳିକା ତିଆରି ହେଉଛି ବାରମ୍ବାର, ଯେ ମନ୍ତ୍ରୀ ଏବଂ ନିର୍ବାଚିତ ବିଧାୟକ ମାନେ ସତ କହୁଛନ୍ତି ବିଧାନସଭା ଗୃହରେ, ନା ଏଇ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ମାନେ ସତ କଥା କହୁଛନ୍ତି। ପ୍ରକୃତରେ ସରକାରଟା କାହାର, କାହିଁକି ଏଭଳି ଭାବେ ବେଇଜତ କରାଯାଉଛି? ଖାଲି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କଥା ନୁହଁ, ବିଗତ ଦିନରେ ଆପଣ ଯେକୌଣସି କ୍ଷେତ୍ରକୁ ଆସିବେ ସେମାନେ ଗୋଟିଏ ମନ୍ତବ୍ୟ ଦେଲା ପରେ ଏମାନେ ମନ୍ତବ୍ୟକୁ ପରିବର୍ତ୍ତନ କରୁଛନ୍ତି। ସେ ଯାହା ହଉ ନା କାହିଁକି ଏତେ ଲମ୍ବା ସମୟ ପରେ ବିରୋଧୀ ଦଳ ବାରମ୍ବାର ପାଟି କଲା ପରେ, ବିଭିନ୍ନ ସାମାଜିକ ସଂଗଠନ ତା ପାଇଁ ସ୍ୱର ଉତ୍ତୋଳନ କଲା ପରେ ଆଜି କାହିଁକି ଏଇ କଥା ଉଠିଲା? ଏବଂ ଏ କଥା ବି ମୁଦ୍ରିତ ଲଫାପା ଭିତରେ କୋର୍ଟକୁ ଯିବା ପୂର୍ବରୁ କିଏ ଏବଂ କାହିଁକି ଏ କଥାକୁ ପ୍ରଘଟ କରିଛି, ଏହାର ସତ୍ୟତା କେତେ? କୋର୍ଟ ଉପରେ ଆମର ଭରସା ଅଛି, ମାନ୍ୟବର କୋର୍ଟ ନିଶ୍ଚିତ ଭାବେ ଏଇ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ। ଏମାନେ ସିନା କିଛି ଅଫିସର ରାଜ୍ୟ ସରକାରଙ୍କୁ ଘଣ୍ଟ ଘୋଡ଼ିବା ପାଇଁ, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ବା ସୁରକ୍ଷା ଦେବା ପାଇଁ କୌଣସି ପ୍ରକାର ଗୋଟେ ଚାଲ ଚଲଉଛନ୍ତି, କିନ୍ତୁ କୋର୍ଟ ତ ଏଭଳି କାମ କରିବେନି। ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ଆଇଦର ଜଣେ ବିଧାନସଭାକୁ ମିଛ ତଥ୍ୟ ଦେଇଛନ୍ତି କିମ୍ବା ଆଉ ଜଣେ କୋର୍ଟକୁ ମିଛ ତଥ୍ୟ କହୁଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଜଣେ ଠିକ ହବ ଜଣେ ଭୁଲ ହବ, ଦୁଇ ଜଣ ଯାକ କେବେ ଠିକ ହେଇପାରିବେନି। ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ନିଶ୍ଚୟ ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଏବଂ ଓଡ଼ିଶା ଭଳି ସାଧାରଣ ଜନତାଙ୍କର ଯୋଉଠିକି ଭରସା ବିଶ୍ୱାସ ରହିଛି, ସାରା ଦେଶର କଥା ବି କହିବା, ଯେକୌଣସି ରାଜ୍ୟର ଗୋଟେ ବିଧାନସଭା ଗୃହ ହେଲା ପବିତ୍ର ଗୃହ, ସେ ପବିତ୍ର ଗୃହରେ ଗୋଟେ ମନ୍ତ୍ରୀ ତଥ୍ୟ ରଖିଲା ପରେ ଆଜି ଏସ୍ଆଇଟିରେ ବସିଥିବା ଓଏସ୍ଆର୍ଟିସିର ଜଣେ ଅଫିସର, ଜଣେ ଦାୟିତ୍ୱବାନ ଲୋକ ଓଏସ୍ଆର୍ଟିସିର ବିଭାଗ ଆଜି କହୁଛି ବୋଲି କହିବାକୁ ପଡିବ ଯେ ନାଇଁ ଏହା ରେଫେଣ୍ଡ ମର୍ଡର ବୋଲି, ତାହେଲେ ପୋଲିସ ବିଭାଗ କଣ ପାଇଁ ରହିବ? ଆଜିଠୁ ସବୁ ତଦନ୍ତ ଓଏସ୍ଆର୍ଟିସିକି ଦିଆଯାଉ, ଓଏସ୍ଆର୍ଟିସି ସେ କାମ କରୁ ଗାଡି ଚଲେଇବାକୁ। ଓଏସ୍ଆର୍ଟିସିର ଯିଏ ଏମ୍ଡି ସିଏ କେମିତି କହିବେ? ତାଙ୍କ ପାଖରେ ତ ପୁଲିସ ପାୱାର ନାହିଁ। ମୁଁ ଆସିବି ଶ୍ରୀଯୁକ୍ତ ମାନସ ଚାନ୍ଦଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଶୁଣନ୍ତୁ ଯିଏ ପିଟିସନର ଅଛନ୍ତି ପଦ୍ମାଳୟା ମହାପାତ୍ର, ତାଙ୍କର କଣ କହିବା କଥା ଏ କେସ୍କୁ ନେଇକି, କାଲିର ହିୟରିଂକୁ ନେଇକି ଟିକେ ଶୁଣନ୍ତୁ, ତାପରେ ମୁଁ ଆସିବି ଶ୍ରୀଯୁକ୍ତ ଚାନ୍ଦଙ୍କ ପାଖକୁ। ନା ନା ନା, ସେଟା ସିଲ୍ କଭର ହେଇକି ଆଜି କୋର୍ଟରେ ଦାଖଲ ହେଇଛି। ଆଜ୍ଞା, ତ ଯେପର୍ଯ୍ୟନ୍ତ ସିଲ୍ କଭର ଖୋଲା ନ ହୋଇଥାଏ କୋର୍ଟରେ, ସେ ପର୍ଯ୍ୟନ୍ତ ପିଟିସନରଙ୍କୁ କପି ମିଳେ ନାହିଁ, ତ ମତେ ପର୍ଯ୍ୟନ୍ତ ମିଳି ନାହିଁ। ଓକେ, କିନ୍ତୁ ମ୍ୟାଡାମ ଏଇଟା ଭାଇରାଲ ହେଇଯାଇଛି, ଏଇଟା ଯଦି ଭାଇରାଲ ହେଇଛି ତାହେଲେ ଏଇଟା ଆଇନ ଅନୁସାରେ ଏଇଟା ବି ଗୋଟେ ଅପରାଧ କି ନାହିଁ, ଯୋଉଟା ବନ୍ଦ ଲଫାପାରେ ଦିଆଯିବ କୋର୍ଟକୁ, ସେଇଟା କେମିତି ଭାଇରାଲ ହବ? ନିଶ୍ଚିତ ଭାବରେ, କାହିଁକି ନା କୋର୍ଟରେ ଯେତେବେଳେ ଆଜି ଷ୍ଟାଟସ ରିପୋର୍ଟ ଦାଖଲ ହେଇଛି, ସେଟା ପୁଣି ସିଲ୍ କଭରରେ ଦାଖଲ ହେଇଛି, ତାକୁ ଏଭଳି ଭାବରେ ସୋସିଆଲ ମିଡିଆରେ ଦେଖାଯାଉଛି ଯେ ସେ ଝିଅକୁ ରେପ୍ କରାହେଇଛି, ସେଥିରେ ସମିସନ ନିଆହେଇଛି, ରେପ୍ କରାହେଇଛି, ତାର ଫ୍ରକ୍ ବାହାରିଛି। ମତେ ତ ସବୁ ଜିନିଷ ଦେଖି ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ପିଟିସନ ସେ ଯୋଉ ଷ୍ଟାଟସ ରିପୋର୍ଟରେ କଣ ଦାଖଲ ହେଇଛି ଆମେ ଏପର୍ଯ୍ୟନ୍ତ କେହି ଜାଣିନାହୁଁ। ପ୍ରକଟ କରୁଛନ୍ତି ନିଜେ ପିଟିସନର ପଦ୍ମାଳୟା ମ୍ୟାଡମ, ସେ କାଲି କହୁଥିଲେ ଯେ ଆଫିଡେଭିଟ ଦାଖଲ କରିନାହାନ୍ତି ଏସ୍ପି, ଶୁଣନ୍ତୁ ସେ ନେଇକି କଣ କହୁଛନ୍ତି। ଆଜି ଆମର ଯେଉଁ କେସ୍ଟି ଥିଲା ନୟାଗଡ଼ର ପରି ମ୍ୟାଟରରେ, ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି, ସେଇଟା ସିଲ୍ କଭର୍ରେ ଦାଖଲ ହେଇଛି, ଏସ୍ଆଇଟି ଟିମ୍ ଦେଇଛନ୍ତି, କିନ୍ତୁ ନୟାଗଡ଼ ଏସ୍ପି ସାର୍ଙ୍କୁ କୁହାହେଇଥିଲା କି ଗୋଟେ ଆଫିଡେଭିଟ୍ ଦେବା ପାଇଁ କେସ୍ର ତଦନ୍ତ ବିଷୟରେ, କ'ଣ ସେ ତାଙ୍କର ସବୁ ଡିସିସନ୍ ନେଇଛନ୍ତି ସେ ବିଷୟରେ ନୟାଗଡ଼ ଏସ୍ପି ସାର୍ ଏପର୍ଯ୍ୟନ୍ତ କୌଣସି ଆଫିଡେଭିଟ୍ ଦେଇନାହାନ୍ତି, କିନ୍ତୁ ଇଏ ଯେଉଁ ସିଲ୍ କଭର୍ରେ ଦିଆହେଇଛି ଆମକୁ ତ କପି ଏପର୍ଯ୍ୟନ୍ତ ସର୍ଭ କରାହେଇନି, ତ ମୁଁ ଜାଣିନି। ପଦ୍ମାଳୟା ମ୍ୟାଡମ୍ଙ୍କର ଗତକାଲିର ଷ୍ଟେଟମେଣ୍ଟ, ଗତକାଲି ସେ କହୁଥିଲେ ସେଇଥିପାଇଁ ଆଜି କହୁଛନ୍ତି ଯେ ଗତକାଲି ଥିଲା, ଏବଂ ସେ କହୁଛନ୍ତି ଆଫିଡେଭିଟ୍ ଦେଇନାହାନ୍ତି ଏସ୍ପି ପ୍ରତ୍ୟୁଷ ଦିବାକର। ଶ୍ରୀଯୁକ୍ତ ମାନସ ଚାନ୍ଦ ଆପଣଙ୍କ ପାଖକୁ ଆସିବି, ଆପଣ ବି ଜାଣିଛନ୍ତି କୋର୍ଟ କ'ଣ କହିଲେ, କୋର୍ଟ ପାରିବା ପଣିଆ ରାଜ୍ୟ ପୁଲିସର ନେଇକି ପ୍ରଶ୍ନ ଉଠାଇଲେ, ତା ସହିତ ଅସନ୍ତୋଷ ପ୍ରକାଶ କଲେ ଯେ ପାଞ୍ଚ ମାସ ହେଇଗଲାଣି କିନ୍ତୁ ଅପରାଧୀକୁ ଧରିପାରିନାହାନ୍ତି ନୟାଗଡ଼ ପୁଲିସ। ଏଇଠି ବଡ଼ କଥା ହେଉଛି ନୟାଗଡ଼ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଆଫିଡେଭିଟ୍ ଦେବା ପାଇଁ, ସେ ଦେଇନାହାନ୍ତି। ଏଠି ପ୍ରତ୍ୟୁଷ ଦିବାକରଙ୍କ ଭୂମିକା ବି ସନ୍ଦେହ ଘେରରେ। ଶ୍ରୀଯୁକ୍ତ ଚାନ୍ଦ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଏସ୍ଆଇଟିର ଯୋଉ ବର୍ତ୍ତମାନ ଦିଆ ଯୋଉ ରିପୋର୍ଟ ବର୍ତ୍ତମାନ ଆସିଛି, ଯଦି ଆପଣ ଯୋଉଟା ଆସୁଛି ଗଣମାଧ୍ୟମରେ ସତ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ କୁହାଯିବ ଯେ ଏଥିରେ ଯୋଉ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କର ନିଶ୍ଚିତ ଭାବରେ ଗୋଟେ ଏଇଭଳିଆ ଗୋଟେ ଭୂମିକା ଅଛି ଯିଏକି ଚାହିଁଛନ୍ତି ଯେ କେସ୍ ଚପେଇ ଦେବା ପାଇଁ। କାରଣ ହଉଛି
ଏଇ ଯୋଉ ରିପୋର୍ଟ ଆଜିର ନୁହେଁ, ନିଶ୍ଚିତ ଚାରି ମାସ ବା ପାଞ୍ଚ ମାସ ସାଢେ ଚାରି ମାସ ତଳ, ଯଦି ସାଢେ ଚାରି ମାସ ତଳ ରିପୋର୍ଟ ଟାକୁ ଏବଂ ବିଗ୍ ବି ଏସ୍ପି ଅଫ୍ ଦି ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଯାହା ଅଣ୍ଡରରେ ଏଣ୍ଟାୟର ସୁପରଭିଜନ ହଉଥିଲା ବା ଏଇଭଳିଆ ଗୋଟେ ସେନ୍ସିଟାଇଜ ମ୍ୟାଟରର ଇନ୍ଭେଷ୍ଟିଗେସନର ଦାୟିତ୍ୱରେ ଥିଲେ ବା ସୁପରଭିଜନ କରୁଥିଲେ, ଯେତେବେଳେ ସେ ତାକୁ ଏଇଭଳିଆ ଜିନିଷକୁ ଚାପିଛନ୍ତି ବା ଗୋଟେ ଭୁଲ ତଥ୍ୟ ଦେଇଛନ୍ତି ହୋମ୍ ମିନିଷ୍ଟରକୁ, ଯାହା ଯାହାଫଳରେ ସେଟା ବିଧାନସଭାରେ ଗୋଟେ ଭୁଲ ତଥ୍ୟ ଦେଇକି ପ୍ରମାଣ ହେଇଗଲା, ଏସବୁ ଜଣାପଡୁଛି। ସେ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ତାଙ୍କ ରୋଲ ରହିଛି ଏବଂ ଏଇ ରୋଲଟାକୁ ମୁଁ ଭାବୁଛି ଆଗାମୀ ଦିନରେ ମାନ୍ୟବର କୋର୍ଟଙ୍କ ପାଖରେ ନିଶ୍ଚିତ ଭାବରେ ସେ ଓପନ୍ ଅଫ୍ ହେଇଯିବେ ଏବଂ ସେତେବେଳେ ନିଶ୍ଚିତ ଜଣାପଡ଼ିବ ଯେ ତାଙ୍କର କଣ ରୋଲ ଥିଲା। କିନ୍ତୁ ଗୋଟେ କଥା ସିଓର ଯେ ଯଦି ଏଇ ଯୋଉ ରିପୋର୍ଟ ଦୁଇଟା ତ କେବେ ସତ ହେଇପାରିବନି, ଠିକ ହେଲେ ମଧ୍ୟ ତାଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ରହୁଛି ଏବଂ ଠିକ ହେଲେ ମଧ୍ୟ ତାଙ୍କ ଭୂମିକାରେ ସନ୍ଦେହପୂର୍ଣ୍ଣ ରହୁଛି। ତ ନିଶ୍ଚିତ ଭାବରେ ଅଚୁତ ଦିବାକର ଗୋଟେ ବର୍ତ୍ତମାନ ଏଇଭଳିଆ ଗୋଟେ ଫିଗର ଆସିଗଲେଣି, ଯେତେ ଜଣାପଡୁଛି ତାଙ୍କରି ଅଣ୍ଡରରେ ତାଙ୍କରି ଡାଇରେକ୍ଟ ସୁପର ମାନେ କଣ୍ଟ୍ରୋଲରେ ଏମିତି ଜିନିଷ ଗୁଡାକୁ ଗୋଟେ ଅଲଗା ରୂପ ଦେବା ପାଇଁ ଉଦ୍ୟମ ହେଇଛି। ଠିକ ହେଲେ ବି ସେ ବି ପଡ଼ିବେ, ଭୁଲ ହେଲେ ମଧ୍ୟ ସେ ନିଶ୍ଚିତ ଭାବରେ ପଡ଼ିବେ। ଭୂମିକା ସନ୍ଦେହକର, କାରଣ ସେ ପ୍ରଥମରୁ ଏ ଘଟଣାକୁ ଚାପିବାର ପ୍ରୟାସ କରୁଥିବାର ଅଭିଯୋଗ ଆସିଥିଲା। ସେ କଣ କଲେ, ସେ ପଲିଗ୍ରାଫ ଟେଷ୍ଟ କରେଇଲେ ପରୀର ବାପା ମା, ବଡ଼ବାପା ଆଉ ବଡ଼ ମାଙ୍କର, କିନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଲା ସେମାନଙ୍କର ପଲିଗ୍ରାଫ ଟେଷ୍ଟ କାହିଁକି ହେଲା ନାହିଁ। ମାନସିକ ନିର୍ଯାତନା ଦେଲେ, ବାର ଦିନ ଦିନ ଟିକେ ଶ୍ରାଦ୍ଧ ବି କରିବା ପାଇଁ ଦେଲେନି, ଉଠେଇକି ନେଇଗଲେ ଆଉ ରାତି ବାରଟାରେ ଛାଡ଼ିଲେ। ତାହେଲେ ସେତେବେଳକୁ କ'ଣ ସିମେଣ୍ଟର ଷ୍ଟେନ୍ ସେଠି ମିଳିନଥିଲା, ସେ ଜାଣିପାରିନଥିଲେ ନା? ଜାଣିଶୁଣି ଇଏ ଏକ ବଡ଼ ଷଡ଼ଯନ୍ତ୍ର ଯାହାର ପର୍ଦ୍ଦାଫାସ ହେବା ଦରକାର ରାଜ୍ୟବାସୀ ଚାହୁଁଛନ୍ତି। ସୁତ ଚାନ୍ଦ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯାହା ପୂର୍ବତନ ପୁଲିସ ଡିଜି କହୁଥିଲେ, ଯାହାକୁ ନରସିଂହବାବୁ ପରେ ବି ଏକଥାରେ ସହମତ ହୋଇଛନ୍ତି ଯେ ପୁଲିସ ପାୱାର ନାହିଁ ଅରୁଣ ବୋଥ୍ରାଙ୍କର, ସିଏ ଓଏସ୍ଆର୍ଟିସିର ଏମ୍ଡି, ଜଣେ ଓଏସ୍ଆର୍ଟିସିର ଏମ୍ଡି ଯିଏ ବର୍ତ୍ତମାନ ପୁଲିସ ବିଭାଗରେ ନାହାନ୍ତି, ସିଏ ଯେଉଁ ତଦନ୍ତ କରିକି ରିପୋର୍ଟ ଦେବେ, ଏଇଟା ଗ୍ରହଣୀୟ ହେବ କି? ସୁକ୍ତ ଚାନ୍ଦ, କୋର୍ଟରେ ଅଛି ବିଚାର ପାଇଁ ଏବଂ ଲାଷ୍ଟ ଡେଟ୍ ମୁଁ ଯାହା ଜାଣିଛି ଏବଂ କାଲି ଗତକାଲି ସେ ବିଷୟ ମଧ୍ୟ ଉତ୍ଥାପନ କରାଯାଇଥିଲା ଏବଂ ସେ ବିଷୟରେ ଗୋଟେ ସ୍ପେସିଫିକ୍ କାଉଣ୍ଟର ଦେବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଯାହା ମୋ ପାଖରେ ଖବର ଅଛି ସେଥିରେ ମାନ୍ୟବର କୋର୍ଟ ଡିସାଇଡ୍ କରିବ, କିନ୍ତୁ ଗୋଟେ ଆଇନଜୀବୀ ହିସାବରେ ମୁଁ ଯାହା ଦେଖିଛି ସିଆର୍ପିସିରେ ସ୍ପେସିଫିକ୍ ପ୍ରୋଭିଜନ ମଧ୍ୟ ଅଛି ଯେ ଯେଉଁ ଲୋକ ପୋଲିସ ବାଲା ଥିବେ ବା ପୋଲିସର ଡାଇରେକ୍ଟ କଣ୍ଟ୍ରୋଲ ବା ପୋଲିସର ଅଧିକାରୀ ହେଇଥିବେ ବା ପୋଲିସର ବିଭାଗରେ ଥିବେ, ସେ ହିଁ କେବଳ ଇନ୍ଭେଷ୍ଟିଗେସନ କରିପାରିବେ, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ମାନ୍ୟବର ହାଇକୋର୍ଟ କରିପାରିବ। ଯେହେତୁ ବର୍ତ୍ତମାନ ସେ ଆଉ ନାହାନ୍ତି, ବର୍ତ୍ତମାନ ଟ୍ରାନ୍ସପୋର୍ଟ ପଳେଇ ଯାଇଛନ୍ତି, ଓସିଟିକୁ ପଳେଇ ଯାଇଛନ୍ତି, ତାଙ୍କ ପାଖରେ ପୋଲିସର ଯଦିଓ ସେ ଜଣେ ପୋଲିସ ଅଫିସର, କିନ୍ତୁ ସେଇ ପର୍ଟିକୁଲାର ସମୟରେ ଯେତେବେଳେ ତାଙ୍କୁ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେତେବେଳେ ତାଙ୍କୁ କୁହାଯାଇଥିଲା ଏସ୍ଆଇଟି ଟିମ୍ ଲିଡ୍ କରିବା ପାଇଁ, ସେଇ ସମୟରେ ସେ ଯେହେତୁ ଓସିଟିସିରେ ଥିଲେ, ପୋଲିସ ବିଭାଗର ଜଣେ ଅଧିକାରୀ ହିସାବରେ ନଥିଲେ ବା ପୋଲିସ ଡିପାର୍ଟମେଣ୍ଟ ନଥିଲେ, ତାଙ୍କର ଆପଏଣ୍ଟମେଣ୍ଟଟା ନିଶ୍ଚିତ ଗୋଟେ ବେଆଇନ ଏବଂ ସେ ଅନୁସାରେ ମାନ୍ୟବର୍ତ୍ତ ହାଇକୋର୍ଟ ଡିସାଇଡ୍ କରିବେ, ତେଣୁ ମୋତେ ଅଧିକା କହିବା ଠିକ ହେବନି, କିନ୍ତୁ ଗୋଟେ ନିୟମ ଅନୁସାରେ ଯେଉଁ ପ୍ରୋଭିଜନ ଅନୁସାରେ ସେ ନିଶ୍ଚିତ ବେଆଇନ ବୋଲି କୁହାଯାଇପାରିବ। ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀକ୍ତ ମାନସ ଚାନ୍ଦ, ଯେଉଁ କଥା କହୁଛନ୍ତି ଯେ ଲକୁ ସେ ଯେତିକି ଜାଣିଛନ୍ତି ଜଣେ ପୁଲିସ ବାଲା ହିଁ ଏ ତଦନ୍ତ କରିପାରିବ, ଇଏ ବେଆଇନ ଯଦି ଓଏସ୍ଆର୍ଟିସିର ଏମ୍ଡିଏ ତଦନ୍ତ କରୁଛନ୍ତି, ତାହେଲେ ଏ ଯେଉଁ କଥା ଆସୁଛି, ଇଏ ଯେଉଁ ତଦନ୍ତ, ଏ ଯେଉଁ ଦୋଷୀ, ଏ କଥା, ଇଏ ସବୁ ସନ୍ଦେହଘରକୁ ଆସୁଛି। ଯେଉଁ କଥା ଶ୍ରୀକ୍ତ ମହାନ୍ତି ବି ଉଠାଉଥିଲେ ଯେ ଓଏସ୍ଆର୍ଟିସିର ଏମ୍ଡି ସେ ତଦନ୍ତ କେମିତି କରିପାରିବେ, କିନ୍ତୁ ବଡ଼ କଥା ହେଉଛି ଯେ କିଏ ଠିକ କିଏ ଭୁଲ, ରାଜ୍ୟବାସୀଙ୍କୁ କାହିଁକି ଅନ୍ଧାରରେ ରଖାଯାଉଛି, କାହିଁକି ବିଧାନସଭାକୁ ଅନ୍ଧାରରେ ରଖାଗଲା, କାହିଁକି କୋର୍ଟକୁ ଠିକ୍ ଉତ୍ତର ଦିଆଯାଉନି, କାହିଁକି ଆଫିଡେଭିଟ୍ ଦାଖଲ କରାଗଲା ନାହିଁ, ଇଏ ବଡ଼ ପ୍ରସଙ୍ଗ ଆସୁଛି, ଯେଉଁ ପ୍ରସଙ୍ଗ ନେଇକି ଆମେ ବରାବର ପ୍ରଶ୍ନ ଉଠାଉଛୁ। ଆମେ ଯେଉଁ କଥା କହୁଛୁ ତାହା ତଥ୍ୟ ଉପରେ ଆଧାରିତ, ଆମେ ଚ୍ୟାଲେଞ୍ଜ କରୁଛୁ, ଆମକୁ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ଏ ତଥ୍ୟ ଆଧାରିତ ପ୍ରମାଣିତ। ବାରମ୍ବାର ପରୀର ମା କହୁଛନ୍ତି, ବାପା କହୁଛନ୍ତି ବାବୁଲି ନାୟକ ମୋ ଝିଅକୁ ମାରିଦେଲା, ଆଉ ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଉଥିଲେ, ଆଉ ଯାହାର ପ୍ରମାଣ ଦୁଇଟି ଭାଇରାଲ ଅଡିଓ, ଯେଉଁ ଅଡିଓ ବୟାନ କରୁଛି ଯେ ବାବୁଲି ନାୟକ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପର୍କ ଥିଲା, ମନ୍ତ୍ରୀ କହୁଥିଲେ ବାବୁଲି ଆସିକି ମୋତେ ଭୁବନେଶ୍ୱରରେ ଭେଟିଛି, ଦ୍ୱିତୀୟରେ କାହିଁକି ମନ୍ତ୍ରୀ ଅରୁଣ ସାହୁ ଧମକ ଦେଉଥିଲେ ସୌମ୍ୟରଞ୍ଜନକୁ ଯେ ଆନ୍ଦୋଳନ ବନ୍ଦ କରିଦେ ବୋଲି, କାହିଁକି ପ୍ରତ୍ୟୁଷ ଦିବାକର ବାରମ୍ବାର ଏମାନଙ୍କୁ ଉଠେଇକି ନେଇକି ପରୀର ବାପା ମାଙ୍କୁ ନିର୍ଯାତନା ଦେଉଥିଲେ, କାହିଁକି ବାବୁଲି ନାୟକକୁ ଗିରଫ କରାଗଲା ନାହିଁ ଯେତେବେଳେ କି ପୁଲିସ ଉପସ୍ଥିତିରେ ବାବୁଲି ନାୟକର ନିର୍ଦ୍ଦେଶରେ ପରୀର ବାପା ମାଙ୍କ ଉପରେ ଆକ୍ରମଣ ହେଲା, କାହିଁକି ନୟାଗଡ଼ ପୁଲିସ ମାନସିକ ନିର୍ଯାତନା ଦେଉଥିଲା ପରୀର ବାପା ମାଙ୍କୁ, କାହିଁକି ବାରମ୍ବାର ଏ ଘଟଣା ଘଟୁଥିଲା, କାହିଁକି ସେମାନେ ବାରମ୍ବାର ନିର୍ଯାତନା ଦେଉଥିଲେ, ଏହାର ଉତ୍ତର ଦିଅନ୍ତୁ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା, ଆପଣ ଏବେ କୁହନ୍ତୁ ଏ ଭାଇରାଲ ମେସେଜ ସତ ନା ମିଛ, ଆଉ ଯଦି ସତ ତାହେଲେ ବନ୍ଦ ଲଫାପାରେ ଆପଣ କାହିଁକି ହାଇକୋର୍ଟକୁ ଏସ୍ଆଇଟି ଦେଉଥିଲା ରିପୋର୍ଟ, ଓପନ୍ କରିଦେଲାନି, ପବ୍ଲିକ କରିଦେଲାନି, ଯଦି ଭାଇରାଲ ତାହେଲେ ଜାଣିଶୁଣି କରାଯାଇଛି,
ଇଏ ଜାଣିଶୁଣି କରାଯାଇଛି ଘଟଣାକୁ ଆଉ ଗୋଟେ ମୋଡ଼ ଦେବା ପାଇଁ ନୁହେଁ ତ, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ନୁହଁ ତ? ଆମେ ଏକଥା ବାରମ୍ବାର କହୁଛୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ତଦନ୍ତ କିନ୍ତୁ ନିରପେକ୍ଷ ହଉ। ବୋଥ୍ରାଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଲା ଯେଉଁଥିରେ ସିଏ ସରକାରଙ୍କୁ ତାଙ୍କ ଡର ପ୍ରମାଣିତ ହେଲା। ଯଦି ସରକାରଙ୍କୁ ଏତେ ଡରିବେ ତାହେଲେ ମନ୍ତ୍ରୀ ତଦନ୍ତ ପରିସରକୁ କେମିତି ଆସିବେ? ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେପି ଏ ଡିମାଣ୍ଡ କରୁଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ ଦାବି କରାଯାଉଛି, ତାହେଲେ ନିରପେକ୍ଷ ତଦନ୍ତ କେମିତି ହେବ? ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଏସ୍ଆଇଟି ଯାହାର ପୁଲିସ ପାୱାର ନାହିଁ ତାର ତଦନ୍ତ ରିପୋର୍ଟକୁ କେତେ ଦୂର ଗ୍ରହଣ କରାଯିବ, ଆଉ ଏ ଯିଏ ଭାଇରାଲ କରିଛି କିଏ ଭାଇରାଲ କରିଛି, କାହିଁକି କରିଛି, ଏବଂ କେଉଁ ରିପୋର୍ଟ ସତ, କ୍ୟାପ୍ଟେନଙ୍କ ରିପୋର୍ଟ ସତ ନା ବୋଥ୍ରାଙ୍କ ରିପୋର୍ଟ ସତ, ତାକୁ ନେଇକି ରାଜ୍ୟବାସୀ ଅନ୍ଧାରରେ। ଏବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆପଣ ସାମ୍ନାକୁ ଆସନ୍ତୁ ଆଉ ଉତ୍ତର ରଖନ୍ତୁ। ସମୟ ଶେଷ ହୋଇଛି, ବିଗ୍ ବ୍ରେକିଂକୁ ଏଇଠି ରଖୁଛି, କିନ୍ତୁ ଏ ସମ୍ପର୍କିତ ସବୁ ଖବର ଆମେ ଆଣିବୁ ଆପଣଙ୍କ ସାମ୍ନାରେ, ତର୍ଜମା କରିବୁ, କାରଣ ଇଏ ରାଜ୍ୟବାସୀଙ୍କ ପ୍ରଶ୍ନ, ଇଏ ନୟାଗଡ଼ବାସୀଙ୍କ ପ୍ରଶ୍ନ, ଆଉ ଇଏ ଛୋଟ ଛୋଟ ପିଲାଙ୍କ କଥା। ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।